ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ସାହାଡ଼ାପଡ଼ା ଗ୍ରାମରେ ଜମିଜମା ବିବାଦକୁ ନେଇ ବଡ଼ବାପା ପୁଅର ଆକ୍ରମଣରେ କକା ପୁଅ ଏବଂ ବୋହୂ ଗୁରୁତର। ଜଳେଶ୍ୱର ମେଡିକାଲରେ ଭର୍ତ୍ତି, ଥାନାରେ ମାମଲା ରୁଜୁ ହୋଇଛି। ସୂଚନା ଅନୁସାରେ, ସାହାଡ଼ାପଡ଼ା ଗ୍ରାମର ଚନ୍ଦନ ପାତ୍ର ଓ ରଞ୍ଜନ ପାତ୍ର କକା ପୁଅ ଓ ବଡ଼ବାପା ପୁଅ ଭାଇ। ଜେଜେବାପାଙ୍କ ଅମଳରୁ ଉଭୟେ ଏକ ପ୍ଲଟରେ ରହି ଆସୁଥିଲେ। ଜେଜେଙ୍କର ମୃତ୍ୟୁ ପରେ ଉଭୟଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ବିନା ମାପରେ ନିର୍ଦ୍ଦିଷ୍ଟ ଏକ ସୀମା ଉଭୟେ ଆବଦ୍ଧ କରି ରହି ଆସୁଛନ୍ତି। ତେବେ ଆଜି ସକାଳ ସମୟରେ ଚନ୍ଦନର ସୀମା ବାଡ଼କୁ ରଞ୍ଜନ ଉପାଡ଼ି ସେଠାରେ ବୋରିଂ କାମ ଆରମ୍ଭ କରିବା ପରେ ତିକ୍ତତା ବୃଦ୍ଧି ପାଇଥିଲା। ରଞ୍ଜନର ମାଡ଼ରେ ଚନ୍ଦନ ଓ ତାର ସ୍ତ୍ରୀ ଜିନା ପାତ୍ର ଗୁରୁତର ଅବସ୍ଥାରେ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏନେଇ ଚନ୍ଦନ ଥାନାରେ ନ୍ୟାୟ ପାଇଁ ଆଶ୍ରୟ ନେଇଥିବା ବେଳେ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। Bureau report, Odisha Priyam news.